ଲଘୁଚାପ ଜନିତ ଲଗାଣ ବର୍ଷା ସାରା ରାଜ୍ୟରେ ଏବେ ପ୍ରଭାବିତ। ତେବେ ଉତ୍ତର ଓଡ଼ିଶାରେ ଏହାର ମଧ୍ୟ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲାରେ ବସ୍ତା ବ୍ଲକ ମଧ୍ୟ ଦେଇ ପ୍ରବାହିତ ହେଉଥିବା ଜଳକା ନଦୀ ତା'ର ବର୍ତ୍ତମାନ ବନ୍ୟା ସ୍ଥିତି ଦେଖାଯିବାକୁ ଲାଗିଲାଣି। ତେବେ ତାହାକୁ ନେଇ ବେଶୀ ପ୍ରଭାବିତ ହୋଇଛନ୍ତି ଜଳକାର ନଦୀ ତଳିଆ ନଦୀ ଉପକୂଳବର୍ତ୍ତୀ ଯେଉଁ ତଳିଆ ଅଞ୍ଚଳ ରହିଛି ସାନଖୁଡ଼ି ପତ୍ରଝଡ଼ା ଏଇଭଳି ଭାବେ ବାସି ଚକରାଇ ଜଙ୍ଗଳପୁର ଅଞ୍ଚଳର ବିଭିନ୍ନ ଲୋକେ ଗାଁକୁ ବର୍ତ୍ତମାନ ପାଣି ପଶିବାରେ ଲାଗିଛି। ତେବେ ଆମ ସହିତ କିଛି ଲୋକ ଅଛନ୍ତି ବିଭିନ୍ନ ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନ ପାଖରେ ଅଭିଯୋଗ କରିଛନ୍ତି। ଅଭିଯୋଗ କଲା ପରେ ବି ଏପର୍ଯ୍ୟନ୍ତ ପ୍ରଶାସନ ସେମାନଙ୍କ କଥା ଶୁଣିନାହାନ୍ତି। ଟିକିଏ ଆମେ ଯେଉଁଭଳି ଭାବେ କହୁଥିଲେ ବର୍ତ୍ତମାନ ଆମେ ଦେଖିପାରୁଛୁ 15-20 ଘର ଜଳବନ୍ଦୀ ବିସ୍ତାରରେ ଅଛି। କିଭଳି ଭାବେ କେତେ ଦିନ ହେଲା ଜଳବନ୍ଦୀ ଅବସ୍ଥାରେ ଅଛନ୍ତି? 10-15 ହେଇଗଲାଣି ଆମେ ଏମିତିଆ ଚଳିପାରୁନେ, ମାନେ 10-15 ହେଲା ଆମେ ଚଳିପାରୁନେ, ବହୁତ ହଇରାଣ ହେଉଛେ, ଘରୁ ବାହାରି ପାରୁନେ ଆମେ କେମିତିଆ କାହିଁକି କିସ କହିବା ଆଉ କ'ଣ। ଆମ ପିଲାମାନଙ୍କ ମାନେ ଏମିତିଆ ମେଡ଼ିସିନ୍ ବି ଆଣିପାରୁନେ, ମାନେ ଜ୍ୱର ଥଣ୍ଡା ଏମିତିଆ କାଶ ଦୁନିଆ ରୋଗ ମାନେ ହଁ ହେଉଛୁ, କରୋନା ଭାଇରସ୍ କଥା ବି ଆମେ ଶୁଣୁଛେ। ଆମେ ବହୁତ ସତର୍କ କେମିତିକା ସତର୍କ ହେବା, ଆମେ ତ ଖାଇଦେ ତ ପାଉନେ ନା, ସତର୍କ ହେବା କେମିତିକା କୁହ। ନିଶ୍ଚିତ ଭାବେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେଉଁଭଳି ଭାବେ ବର୍ତ୍ତମାନ ବନ୍ୟା ପରିସ୍ଥିତି ଉପୁଜିଛି। ବର୍ତ୍ତମାନ ଯଦି ଆମେ କହିବା ଜଳକା ନଦୀର ବର୍ତ୍ତମାନ ତୃତୀୟ ଥର ପାଇଁ ବନ୍ୟା, ଏ ଯେଉଁ ରହିଛି ସାନଖୁଡ଼ି ତଳିଆ ଅଞ୍ଚଳ ଲଗାତାର ଭାବେ ଯେଉଁ କିଛି ଲୋକ କିଛି ଅଞ୍ଚଳ ଲୋକମାନେ କିଛି ଘର ସେମାନେ ରହିଛନ୍ତି ଯେଉଁମାନେ କି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଆପଣ ଯାହା କହୁଥିଲେ ଆପଣ ବିଭିନ୍ନ ଅସୁବିଧା ହେଉଛନ୍ତି, ପାନୀୟ ଜଳରେ ମଧ୍ୟ ଅସୁବିଧା ହେଉଛି, କେଉଁ କେଉଁ ସବୁ ଅସୁବିଧା ହେଉଛି ଆପଣ କହୁଥିଲେ? ଅସୁବିଧା ଆମର ଏଇଥିପାଇଁ ଯେ ଏ ରାସ୍ତାଟା ନାହିଁ, ଆଜିକି ଦୀର୍ଘ 20 ହେଲା କରିବେ କେବେ ରାସ୍ତା କରତେ ଆସୁନାହାନ୍ତି, ଦରକାର ପଡ଼ିନି ଏମିତି ଆସିକି ଡମ୍ପର ଖୋଳି ଦେଇଗଲେ ଆମର ଯେମିତି ହେଲେ ଚଳୁଥିଲା, ଏବେ ଖୋଳି ଦେଇକି ଆଉ ଆମ କଥା କେହି ବୁଝୁନାହାନ୍ତି। ଆମ ଛୁଆମାନେ ମେଘ ବର୍ଷା ଝଡ଼ି ଗୋଟେ ବସନ ପିନ୍ଧି ପାଉନାହାନ୍ତି, କି ଘରୁ ବାହାରି ପାରୁନାହାନ୍ତି, କି ମେଡ଼ିସିନ୍ ଟିକେ ପାଉନାହାନ୍ତି, ଓ ଚୁଲି ଭିତରେ ପାଣି ଖାଦ୍ୟ ଆମେ ରାନ୍ଧିପାରୁନା, ତାହେଲେ ଆମେ କେମିତିକା ବଞ୍ଚିବା? ସରକାର ଆମକୁ କିଏ ଭାବେ ସାହାଯ୍ୟ କରୁଛୁ? ବର୍ତ୍ତମାନ ସୁଦ୍ଧା ରିଲିଫ କିଛି ପହଞ୍ଚିଲାଣି ପ୍ରଶାସନିକ? କିଛି ନା କିଛି, କେହି କିଛି କଥା ବୁଝୁନାହାନ୍ତି। ଆମ ସରପଞ୍ଚ ନା ଆମ ୱାର୍ଡ ମେମ୍ବର ନା ଆମ ପଞ୍ଚାୟତ କେହି ଆମ କଥାକୁ ଏକୁଡ଼ିଆ ଘର ଏଇପଟର ଯେଉଁ ଅଛେ ତଳେ ପୁରା ତଳେ କେହି ବୁଝୁନାହାନ୍ତି ଆମ କଥା। ନିଶ୍ଚିତ ଏବେ ଆପଣ ଯେଉଁ ଚିତ୍ର ଦେଖୁଥିଲେ, ମୁଁ କ୍ୟାମେରା ପର୍ସନକୁ ସିଧାସଳଖ ଚିତ୍ର ଦେଖିବା ପାଇଁ କହିବି, ଏ ଯେଉଁ ରାସ୍ତା ରହିଛି ସିଧାସଳଖ ରାସ୍ତା ଉପରେ, ବର୍ତ୍ତମାନ ରାସ୍ତା ଉପରେ ଯେଉଁ ଯାଇଛି ଜଳମଗ୍ନ ହୋଇଯାଇଛି, ଏବଂ ଏପଟେ ଚାଷ ଜମି ହେକ୍ଟରରେ ଚାଷ ଜମି ମଧ୍ୟ ବର୍ତ୍ତମାନ ଜମି ମଧ୍ୟକୁ ପାଣି ପ୍ରବେଶ କରିବାକୁ ଲାଗିଲାଣି। ତେବେ ଆମ ସହିତ ମଧ୍ୟ ଅଛନ୍ତି ଆଉ ଜଣେ ଲୋକ ଅଛନ୍ତି, ଏବଂ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବୁ। ଯେଉଁ ଆପଣ ବିଭିନ୍ନ ସମସ୍ୟା ଅଛି, କ'ଣ କହିବେ ସେ ସମସ୍ୟାକୁ ନେଇ ବାରମ୍ବାର ବନ୍ୟା ପ୍ରବେଶ କରୁଛି? ପ୍ରଥମତଃ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେମି ଅର୍ଗସ୍ ଟିଭିକୁ, ଆପଣମାନେ ଆସି ଏ ସାନକୋଡ଼ି ଗ୍ରାମରେ 4 ୱାର୍ଡ଼ରେ ପହଞ୍ଚିଛନ୍ତି, ତ ବର୍ଷା ପାଗରେ ଏ ନ୍ୟୁଜ୍ ନେଉଛନ୍ତି। ପ୍ରଥମେ ଆମେ ଏତାକୁ 4 ଥର ହେଇଗଲାଣି, ମିଡ଼ିଆ ବାଲା ଆସୁଛନ୍ତି ଆମ ପିଲା ଛୁଆମାନେ ମାନେ ଯିବା ପାଇଁ ଛୋଟ ଛୋଟ ପିଲାମାନେ ପାଣିରେ ପଡ଼ିଯାଉଛନ୍ତି ସେଟା ବାଟ, ମାନେ 4 ଥର। ତାପରେ ଗୋଟେ ପିଲା ପଡ଼ିଗଲା, ଆମ ରାସ୍ତା ଯେମିତି ଥିଲା ଭଲ ଥିଲା, ଆମ ୱାର୍ଡ଼ ନମ୍ବର ଖୋଳିଦେଲା ରାସ୍ତା ଖୋଳିଦେଲା ପରେ ଏବେ ଛୋଟ ଛୋଟ ପିଲାମାନେ ପାଣିରେ ପଡ଼ିଯାଉଛନ୍ତି, ଟ୍ୟୁସନ୍ ବାହାରି ପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି, ବୁଢ଼ା ବୁଢ଼ୀ ଜେଜେମା ବାହାରି ପାରୁନାହାନ୍ତି, ଆହୁରି କହିଲାକୁ କହୁଛନ୍ତି ଷ୍ଟପ୍ ୟର୍ଥମ୍ ଆଉଟ୍। ମାନେ ପାଠ ଆପଣ ଅଭିଯୋଗ କଲାକୁ ଧମକ ଦେଉଛନ୍ତି ପ୍ରଶାସନିକ, ଧମକ ଦେଉଛନ୍ତି ଷ୍ଟପ୍ ୟର୍ଥମ୍ ଆଉଟ୍ ସାଉଣ୍ଡଲି କହୁଛନ୍ତି। ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ନେଉଥିଲେ ଯେଉଁଭଳି ଭାବେ ଲୋକଙ୍କର ବାରମ୍ବାର ସେମାନେ ଦାବି କରୁଛନ୍ତି, ଦାବି କରିବା ସତ୍ତ୍ୱେ ବି ବର୍ତ୍ତମାନ ସୁଦ୍ଧା ପର୍ଯ୍ୟନ୍ତ ପ୍ରଶାସନ ନା ତାଙ୍କ ପାଖରେ ପହଞ୍ଚୁଛି ନା କିଛି ପ୍ରକାର ବନ୍ଦୋବସ୍ତ କରୁଛନ୍ତି ସେମାନଙ୍କୁ, ସେମାନେ ବାରମ୍ବାର ଯେଉଁ ଦାବି କରୁଛନ୍ତି ରାସ୍ତାର ପ୍ରସ୍ତୁତିକରଣ ଏବଂ ଉଚ୍ଚା ପାଇଁ, ଏପର୍ଯ୍ୟନ୍ତ ପ୍ରଶାସନର ନିଦ ଭାଗିନି ବୋଲି ସେମାନେ ଅଭିଯୋଗ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ବସ୍ତା ସାନଖୁଡ଼ିରୁ ଗୋପବନ୍ଧୁ ସାହୁ, ଅର୍ଗସ୍ ନ୍ୟୁଜ୍।